କ'ଣ ଆପଣମାନେ ଜାଣିଛନ୍ତି ନର୍କର ଦ୍ୱାର ଅଛି ବୋଲିକି? ଆପଣମାନଙ୍କ ମନରେ ଆଶ୍ଚର୍ଯ୍ୟଜନକ ହେଉଥିବ, ଆରେ, ନର୍କର ଦ୍ୱାର ଅଛି ତ ଅଛି କେଉଁଠି? ଚାଲନ୍ତୁ, ସେ ବିଷୟରେ ଏବେ ଜାଣିନେବା, ନର୍କର ଦ୍ୱାର କେଉଁଠି ଅଛି। କ'ଣ ଆପଣମାନଙ୍କୁ ଯିବାକୁ ହେଲେ ସିଢ଼ିରେ ଚଢ଼ିବାକୁ ହେବ ନା ଉତରିବାକୁ ହେବ? ଚାଲନ୍ତୁ, ସବୁ ଜାଣିନେବା ନର୍କର ଦ୍ୱାର ବିଷୟରେ। ତୁର୍କମେନିସ୍ତାନର କାରାକୁମ ରେଗିସ୍ତାନରେ ଦରବାଜା ନାମକ ଏକ ଗର୍ତ୍ତ ଅଛି, ଯେଉଁଠି ହେଉଛି 50 ବର୍ଷରୁ ଅଗ୍ନିରେ ନିଆଁ ଜଳୁଅଛି। ଯେହେତୁ ତାକୁ ନର୍କର ଦ୍ୱାର ବୋଲି କହନ୍ତି। ଏହି ଗର୍ତ୍ତ ଏକ ଗ୍ୟାସ୍ ଫ୍ୟାକ୍ଟର ଅଟେ, ଯିଏ ମିଥେନ୍ ଗ୍ୟାସର କାରଣ। 1971 ମସିହା ଜିଓଲୋଜିଷ୍ଟର ଏକ ଗ୍ରୁପ ଅଏଲର ଖୋଜାରେ ଗର୍ତ୍ତ ଖୋଳିବା ଆରମ୍ଭ କରିଥିଲେ। କିନ୍ତୁ ଟିକେ ଡେର ଖୋଳିଲା ପରେ ସେମାନେ ଦେଖିଲେ କି ଭୂଇଁରୁ ଗ୍ୟାସ୍ ବାହାରୁଛି। ଯେଉଁ ଜାଗାରେ ସେ ଲୋକମାନେ ଖୋଳୁଥିଲେ, ବହୁତ ଦୂର ଯାକର ଏରିଆ ହଠାତ୍ ଖସି ପଡ଼ିଲା। ବହୁତ ଗୁଡ଼ିଏ ଗ୍ୟାସ୍ ହଠାତ୍ରୁ ବାହାରିବାକୁ ଲାଗିଲା। ନିଶ୍ୱାସ ନେବା ପାଇଁ କଠିନ ହେବାକୁ ଲାଗୁଥିଲା। ତ ସେମାନେ ସବୁ ଗ୍ୟାସକୁ ରିଲିଜ କରିବା ପାଇଁ ନିଆଁ ଲଗେଇଦେଲେ। ସେମାନଙ୍କୁ ଲାଗିଲା କି ଏକ ସପ୍ତାହରେ ନିଆଁ ବୁଝିଯିବ ଆଉ ସବୁ ଗ୍ୟାସ୍ ବାହାରି ଏଇଠି ନର୍ମାଲ ଗର୍ତ୍ତ ବନିଯିବ। ସେଇ ଜାଗାରେ ସେ ମିଷ୍ଟ୍ରିୟସ୍ ଗ୍ୟାସ୍ ଏତିକି ମାତ୍ରାରେ ପ୍ରେଜେଣ୍ଟ ଥିଲା କି ଜାଗା ଆଜି ବି ଜଳୁଅଛି। ଗର୍ତ୍ତ 98 ଫୁଟ ତଳ ଆଉ ତାର ଡାଇମିଟର 226 ଫୁଟ ଅଛି। କେଉଁ ଜାଗା ବହୁତ ମାତ୍ରାରେ ଗ୍ୟାସ୍ ବାହାରେ ଆଉ ହ୍ୟାଣ୍ଡେଲ କରି ନ ପାରିଲେ, ତେବେ ଏହି ରୁଲ ବନେଇବା ପଡ଼ିଲା କି ସେ ଜାଗାକୁ ଜଲେଇ ଦିଅ, ଯାହାକି ତା ଦ୍ୱାରା ଏରିଆ କ୍ଲିନ୍ ହେଇପାରିବ। ଓ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଜଳୁଅଛି ଏହି ଗର୍ତ୍ତରେ ନିଆଁ 50 ବର୍ଷ ହେବ। ଏହାକୁ ନର୍କର ଦ୍ୱାର ମଧ୍ୟ କହନ୍ତି, କାହିଁକି ଏହି ଗର୍ତ୍ତରେ ଯିଏ ପଡ଼ିଲା ତାର ରକ୍ଷା ନାହିଁ। ଆପଣମାନେ ଏମିତି ରହସ୍ୟମୟ ଘଟଣାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ରେ ଦବାନ୍ତୁ, କାହିଁକି ଆମ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ।